नमस्कार न्यूज 18 महानगर को स्वागत करूछी मुतपस्विनी आसीबा संपूर्ण खबर को धरा पड़ीला अग्नि निरापत्ता नहीं ढीला सुरक्षा दिन तमाम 24 टी होटल शॉपिंग मॉल और ज्वेलरी शोरूम रे चढ़ाऊ परे अग्नि निरापत्ता त्रुटि पता को आसी फायर प्रिवेंशन एंड फायर सेफ्टी नियम 2017 अनुसार कार्यानुष्ठान भी ग्रहण करा जाय छि। होटल न्यू मारियान रो विवाह और विभिन्न पार्टी पाई व्यवहृत दुईटी हल को सील करिछि अग्निशम विभाग वरिष्ठ अग्निशम अधिकारी उपस्थित रे जो मुद दिया जाय दुईटी हल सील करा जाय छि। सूचना अनुसार बेसमेंट केवल पार्किंग किंबा स्टोर रूम कार्य व्यवहृत हो पारिबो किंतु एहा को पार्टी पाई व्यवहार करा जायथिबा बळे जदि कोनोसी अघटन घटिला ताहाले बाहरिबार कोनोसी व्यवस्था नथिला सेथि पई सील करा जायथिबा अग्निशम डीजी सूचना दैछंती। एही हॉल पई व्यवस्था करा जिबा सह एहा को नियम अनुसार खोलिबा पई व्यवहार करा जिवो बोली होटल कर्तृपक्ष कहछंती। मो कलम बाजिला सेटा सब ठीक अच्छे आमर मेन थिला सेटा वीडियो अप्रूव प्लान हिसाब रे तंकर सेटा फायर डिपार्टमेंट कहबार अच्छे सेटा बेसमेंट हॉलटा किंतु एटा आमर वीडियो अप्रूव प्लान रे अच्छे आमे सर माने जोटा हमको देइ चंती कंप्लाई करिया को बिकॉज़ इट इज अ ओल्ड होटल से प्राची प्लान जोटा अच्छे ते एबे 30 वर्ष हेलाने तको आमे वीडियो को देइचू 2008 रे आमे देइचू तको आमे फॉरवर्ड नै की सर माने जंती कहि जंती गोटे आउ गोटे पैसेज करी की जोटी वेंटिलेशन पे हेबो एग्जिट पे हेबो सेटा में कंप्लाई करू। होटल मॉल सबुटी घारी छि अग्निकांडर भय कटक रे एक शॉपिंग मॉल ले निया लागिबा परे एबे अग्नि निरापत्ता सुरक्षा चिंता आउ अग्निशम विभाग पक्षरु राजधानी रे 26 टी प्रतिष्ठान उपरे रेड करा जैतला आउ रेड बेले न्यू मारियन होटल एक हॉल रे सुरक्षा व्यवस्था ठीक नथिबा जणा पड़ितला जेउटी वर्ष तमाम बाहाघर व्रतघर सहित विभिन्न प्रकार पार्टी आयोजन करा जाए और शह शह लोकंर समागम मध्ये हुए किंतु सेठी अग्नि निरापत्ता व्यवस्था ठीक नथिबारु आज ए हॉल विभिन्न स्थान रे जांच करा जायतला आ ए दुईटी हॉल को अग्निशम विभाग पक्षरु सील कर दिया जायछि आ एने डीजी को मध्य अवगत करा जायछि आ होटल कर्तृपक्ष को मध्य जणाय दिया जायछि ठीक भाबे याकु व्यवहार करबा पय कह जायछि जहां सूचना मिलिछि बेसमेंट को कोनोसी पार्टी रो आयोजन पे व्यवहार करा जाई परिवो नै तेनु याकु सील करा गला बोली अग्निशम विभाग पक्षरु कुआ जायछि। भुवनेश्वरु कैमरामैन राजेश विषयंग स शुभकांत पडियारी न्यूज 18 ओडिया। हाईकोर्ट बार एसोसिएशन रो पुणी कार्य बंद डाकरा दिन को दिन हाईकोर्ट रे विचारपति संख्या कमुथिबारु एहार प्रतिवाद रे कार्य बंद डाकरा देछि बार एसोसिएशन 19 तारीख पर्यंत कार्य बंद आंदोलन जारी रहबो बोली साधारण परिषद बैठक रे निष्पत्ति लिया जायछि। 19 तारीख दिन पुणी थरे परिषद रो बैठक परे परवर्ती निष्पत्ति ग्रहण करा जिवो बोली बार एसोसिएशन रो सभापति श्रीकांत कुमार नायक कहिछन्ति। आम केस नौ बहुत उकल मैंने हैरान हो विषय बारंबार आम सब मीट हो जनवा सत्ते कि नु आम आज जो साधारण सभा मीट है सभा है आम डिसाइड कलु एवं समस्त बार रिजोल्यूशन अनुसार आज आम सेसेसन अफ वर्क कर 19 तारीख पर्यंत। शिक्षक अध्यापक मिलित कर्मचारी संघ और ब्लॉकग्रांड हाईस्कूल शिक्षक संघ पर एवं आंदोलन को ओल्लवाक प्रस्तुत ओडिशा प्राथमिक शिक्षक संघ प्राथमिक शिक्षकों ग्रेड पे 2800 टंका सहित मूल दरमा को सप्तम वेतन कमिशन अनुजाई लागू करने को दावी कर प्राथमिक संघ यह 6 वर्ष शिक्षा सहायक कार्यकाल को 6 इनक्रीमेंट सह स्थायी निजुक्ति ठिका निजुक्ति बातिल कर नियमित करने शिक्षा सहायकों दरमा 25% वृद्धि करने को दावी कर गत नवेम्बर 8 तारीख में एने राजरास्ता को ओल्लाइला संघ सरकार प्रतिश्रुति पर आंदोलन ओहरी मात्र प्रतिश्रुति अनुजाई एपर्यंत विज्ञप्ति प्रकाश न करिबार आगामी 7 दिन में पुणी राज्यर समस्त 70,000 शिक्षक राजरास्ता को ओल्लाइबे बोली चेतावनी देछि संघ। 2800 ग्रेड पे सहित ग्रेड पे सप्तम वेतन कमिशन को 1/1/2016 रु संशोधन करिवे एवं द्वितीय होची 6 वर्ष शिक्षा सहायक कार्यकाल को मूल चाकरी गणना करिवे एवं तृतीय होची ठिका चुक्ति शिक्षक बातिल करी नियमित शिक्षक नियुक्त करिवे एवं वर्तमान जो माने शिक्षा सहायक पदवी अच्छा से 25% दरमा वृद्धि करिवे तेणु यही तीन टा दाबी सरकार से मानी और प्रतिश्रुति तारीख पर तारीख वर्तमान गढ़ी चलती सरकार दाबी मानुना। भुवनेश्वर महानगर निगम बीएमसी को 25,000 टंकार जरिमाना आदेश देखते राज्य प्रदूषण नियंत्रण बोर्ड
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ବର୍ଜ୍ୟବସ୍ତୁ ପରିଚାଳନାରେ ଅପାରଗତା ତଥା ଆବର୍ଜନାକୁ ଜାଳିବା କାରଣରୁ ଏଭଳି ଜରିମାନା କରାଯାଇଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଏନ୍ଜିଟିର ଆଦେଶ ଅନୁସାରେ ଆବର୍ଜନାକୁ ଜାଳିବା ଦଣ୍ଡନୀୟ। ଏହାଦ୍ୱାରା ମାରାତ୍ମକ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା କ୍ୟାନ୍ସର ଭଳି ରୋଗକୁ ଆମନ୍ତ୍ରଣ କରିଥାଏ। ଏନ୍ଜିଟି ଦ୍ୱାରା ନିର୍ଘଣ୍ଟ ନିୟମାବଳୀ ଅନୁସାରେ ଏହି ନିୟମ ଖିଲାପ ହୋଇଥିବାରୁ ଏଭଳି ଜରିମାନା କରାଯାଇଥିବା କୁହାଯାଇଛି। ସେ ଡମ୍ପ୍ୟାଡ଼ରେ ଓପନ୍ ବର୍ଣ୍ଣିଂ ଯେହେତୁ ହେଉଛି, ସେଥିପାଇଁ ଆମେ ସେ ତାଙ୍କୁ ଫାଇନ୍ କରିଛୁ। କାରଣ ଆଜ୍ ପର୍ ଦ ଅର୍ଡ଼ର୍ସ ଅଫ୍ ଅନରେବୁଲ୍ ଏନ୍ଜିଟି କୌଣସି ଓପନ୍ ବର୍ଣ୍ଣିଂ ହୋଇପାରିବ ନାହିଁ କୌଣସି ଜାଗାରେ। ଭୁବନେଶ୍ୱର ପାୱାର ହାଉସ୍ ଛକରେ 5 ଫୁଟ ଦବିଲା ରାସ୍ତା। ରାସ୍ତା ଦବିବାରୁ ଫସି ରହିଛି କଲେଜ ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ରାସ୍ତା ଦବିଥିବାରୁ ଟ୍ରାଫିକ୍ ଜାମ୍ ହେବା ସହ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ତେବେ ଦବିଥିବା ରାସ୍ତାରେ ମରାମତି କାମ ଚାଲିଛି। ଅଣ୍ଡରଗ୍ରାଉଣ୍ଡ କେବୁଲିଂ ହେଉଛି, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଯେତେବେଳେ ଆପଣଙ୍କର ଏଚ୍ଡି ମେଥଡ଼ରେ ଡିଗିଂ କରାହେଉଛି, ସେ ଡିଗିଂ ବେଳେ ଆପଣଙ୍କର ଓପିଡ଼ି ସେଲ୍କୁ ଦାୟିତ୍ୱ ଦିଆଯାଇଛି ସେଇଟା ଖୋଳିକି ଏ ଯେଉଁ କେବୁଲ୍ ଲାଇନ୍ କରିବା ପାଇଁ। ସେମାନେ କାଲି ରାତିରେ କାମ କରୁଥିଲେ, ଯେଉଁଭଳିରେ କି ତାଙ୍କର ଡ୍ରିଲିଂ ରଡ଼୍ ବି ଲାଗିଛି। ବର୍ତ୍ତମାନ ଆମର ଫୁଟପାଥ ଉପରେ ଗୋଟେ ହୋଲ୍ ହୋଇଛି, ସେ ହୋଲ୍ ଗୋଟେ ଡିଗିଂ ରଡ଼୍ ଲାଗିଛି। ସେଇ ଡିଗିଂ ରଡ଼୍ଟା ଆସିକି ଆପଣଙ୍କର ହୋଇଦର ଆପଣଙ୍କର ପାଣି ଲାଇନ୍ ହେଉ କି ସ୍ୱରେଜ୍ ଲାଇନ୍ ହେଉ, ଏଇଠି ଦୁଇଟା ଲାଇନ୍ କ୍ରସ୍ କରିଛି। ସେ ଦୁଇଟା ଲାଇନ୍ କେଉଁ ଜାଗାରେ ଗୋଟେ ବାଜିଛି, ଭିତରକୁ ପଶିଗଲା, ଧସି ହେଇ ପଶିଗଲା, ଯାହାଫଳରେ କି ଏଠି ଗୋଟେ ଗାତ ସୃଷ୍ଟି ହେଲା। ଆମର ଏଠି 8 ଦିନ ହେଲାଣି ଗୋଟେ ଇଲେକ୍ଟ୍ରିକ୍ ତାର ଯାଉଛି, ମାଟି ତଳ ଭୁବନେଶ୍ୱର ଯେଉଁ କନେକ୍ସନ୍ ଚାଲିଛି ସେଇଟା ଖୋଳା ଚାଲିଛି। ଏଠି ଗୋଟେ ପାଇପ୍ ଲାଇନ୍ ଯାଇଛି, ଆମେ ଭାବୁଛୁ ସେ ପାଇପ୍ ଲାଇନ୍ଟା ବୋଧେ ଫାଟି ଯାଇଛି, ଯେଉଁ ମେସିନ୍ ଖୋଳା ହେଉଥିଲା ପାଇପ୍ ଲାଇନ୍ଟା ଫାଟି ଯାଇଛି, ବୋଧେ 4-5 ଦିନ ହେବ ଫାଟିଗଲାଣି, ତା ଭିତରୁ ମାଟି କୋରଡ଼େଇ ଗଲାଣି, ଆଉ କେହି ଜାଣିନାହାନ୍ତି। ଆଜି କଲେଜ ବସ୍ଟା ଏପଟେ ଗଲାବେଳକୁ ସେ ପଛଘଟା ଗଳି ପଡ଼ିଲା। ସିଇଟି ଇଞ୍ଜିନିୟରିଂ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ କଲେଜ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବିପିୟୁଟି ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଅନେକ ସମସ୍ୟା ରହିଥିବା ବେଳେ ସିଇଟି ଭଳି ସରକାରୀ କଲେଜ ବି ଏଥିରୁ ବାଦ୍ ପଡ଼ିନି। ପାଠପଢ଼ାଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା, ମୂଲ୍ୟାୟନ, ଫଳ ପ୍ରକାଶନ ତଥା ଅଧ୍ୟାପକ ଅଭାବ ଭଳି ସମସ୍ୟା ସବୁବେଳେ ଲାଗି ରହୁଛି। ସିଇଟି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସମସ୍ତ ନିୟମାବଳୀ ରହିଛି, ହେଲେ କାହିଁକି ଏହାକୁ ମାନ୍ୟତା ପ୍ରଦାନ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ସିଇଟି ଛାତ୍ର ସଂଘ। ସମାଧାନ ପାଇଁ ଆଲୋଚନାକୁ ନ ଡାକିବା ପର୍ଯ୍ୟନ୍ତ କଲେଜ ବନ୍ଦ କରି ଏମିତି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଛାତ୍ର ସଂଘ କହିଛି। ଓଡ଼ିଶାର ନମ୍ବର ୱାନ୍ ରାଙ୍କ୍ଡ କଲେଜ ଏଇଟା। ଯଦି ଆପଣମାନେ ଇଏ ଜିନିଷଟାକୁ ଏମିତି ଭୃକ୍ଷେପ କରୁଛନ୍ତି, ଏମିତି ଆକୁ କିଛି ଦେଖୁନାହାନ୍ତି, ତାହେଲେ ଆମେ ଆମ ପାଖରେ ରାସ୍ତା ବି କ'ଣ ବଞ୍ଚିଛି? ଯଦି ବି ଆମ ପାଖରେ ରାସ୍ତା ବଞ୍ଚିଛି, ଆପଣମାନେ ଆମେ ମିଡ଼ିଆ ମାଧ୍ୟମରେ କହୁଛୁ ବିଭାଗୀୟ ମନ୍ତ୍ରୀଙ୍କୁ, ଆପଣ ଆମ ସହିତ ଆମକୁ ସେ ସଲ୍ୟୁସନ୍ ଦିଅନ୍ତୁ। ଯଦି ଆପଣ ଆମକୁ ଏ ସଲ୍ୟୁସନ୍ ନ ଦେଉଛନ୍ତି, ଆମେ ରାଜରାସ୍ତାରେ ରହିଲୁ, ରହିବୁ, ରହିଛୁ, ଆଉ ଏମିତି ଷ୍ଟ୍ରାଇକ୍ରେ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଅନ୍ତର୍ଜାତୀୟ ରେଡିଓ ମେଳା, ବ୍ରିଟିଶ ଅମଳରେ ହେଉ କି ଏବେକାର, ସବୁ ରେଡିଓ ଦେଖିବାକୁ ମିଳିଛି ଗୋଟିଏ ଜାଗାରେ। ବିଶ୍ୱ ରେଡିଓ ଦିବସର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଆଉଟରିଚ୍ ରେଡିଓ ମେଳା। ପୁରୁଣା ରେଡିଓଠାରୁ ଆରମ୍ଭ କରି ନୂଆ ରେଡିଓର ସମ୍ଭାର, ବିଭିନ୍ନ ଷ୍ଟଲ୍ ବୁଲି ରେଡିଓ ଦେଖିବା ପାଇଁ ଲୋକଙ୍କର ବି ଗହଳି ଲାଗିଛି। ଏହି ନାଁ ଏବେ ପ୍ରାୟତଃ କେଉଁଠି ଶୁଣିବାକୁ ମିଳୁନାହିଁ। ଟେଲିଭିଜନ, ଇଣ୍ଟରନେଟ୍, ୱେବ୍ ଯୁଗରେ ହଜିଯାଇଛି ରେଡିଓର ନାଁ, ତଥାପି FM ଜରିଆରେ ଧୀରେ ଧୀରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ଆଉଟରିଚ୍ ରେଡିଓ ମେଳା। ଫେବୃଆରୀ 12 ତାରିଖ ବିଶ୍ୱ ରେଡିଓ ଦିବସରେ ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଏହି ମେଳା। ଲକ୍ଷ୍ୟ ରହିଛି ରେଡିଓକୁ ଲୋକପ୍ରିୟ କରାଇବା। ଯେ ବହୁ ବର୍ଷ ତଳେ ଆମ ବାପା ଅଜାମାନେ ରେଡ଼ିଓ ଶୁଣୁଥିଲେ ଏବଂ ସେଇଥିରୁ କିଛି ଖବର ଜାଣୁଥିଲେ, ଅବିକା ବର୍ଷ TV ମିଡ଼ିଆ ଅନେକ ଚେଞ୍ଜ ହୋଇଗଲାଣି, ତା ସତ୍ତ୍ୱେ ରେଡ଼ିଓ କନସେପ୍ଟଟା ବର୍ତ୍ତମାନ ପୁଣି ଲୋକଙ୍କ ଭିତରେ ଆଲୋକିତ କରିଛି। ରେଡ଼ିଓର ଯୁଗ ସରିସରି ଯାଉନାହିଁ, ନୂଆ ଯୁଗ ରେଡ଼ିଓର ଆରମ୍ଭ ହୋଇଗଲାଣି। କାରଣ ଘରେ ରେଡ଼ିଓ ସେଟ୍ ବା ଟ୍ରାଞ୍ଜିଷ୍ଟରର ଆଉ ଆବଶ୍ୟକତା ନାହିଁ, ସମସ୍ତଙ୍କ ଗାଡ଼ିରେ ରେଡ଼ିଓ, ସମସ୍ତଙ୍କ ମୋବାଇଲ ଫୋନ୍ରେ ରେଡ଼ିଓ। ଅଜାଣତରେ ଆମେ ସମସ୍ତେ ନିଶ୍ଚୟ ଗୋଟିଏ ଗୋଟିଏ ରେଡ଼ିଓର ମାଲିକ, ଆମ ପକେଟରେ ଆମ ରେଡ଼ିଓ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରିଟିଶ ଅମଳର ରେଡ଼ିଓ ହେଉ କି ଏବେକାର ରେଡ଼ିଓ, ସମୟ ବଦଳିବା ଅନୁସାରେ ବଜାରକୁ ଆସିଥିବା ରେଡ଼ିଓର ସମ୍ଭାର ପଡ଼ିଛି ଏଠାରେ। ଗୋଟିଏ ଜାଗାରେ 500ରୁ ଅଧିକ ଦେଶ ବିଦେଶର ରେଡ଼ିଓ ପ୍ରଦର୍ଶନୀ ହୋଇଛି। ଦେଶ ତଥା ଦେଶ ବାହାରୁ ଶ୍ରୋତା ଓ ରେଡ଼ିଓ ପ୍ରେମୀଙ୍କ ଗହଳି ବି ଲାଗିଛି।
ଦୁଇ ଦିନ ଧରି ଚାଲିବାକୁ ଥିବା ଏହି ମେଳା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରେଡିଓ ଜକି ବି ବେଶ୍ ଉତ୍ସାହିତ ଅଛନ୍ତି। ସବୁ ଅଛି, ସୋ ଇଟ୍ ଫିଲ୍ସ ଭେରି ଗ୍ରେଟ। ୱିଣ୍ଟେଜ୍ ଜିନିଷ ଦେଖିବାକୁ ଭଲ ଲାଗୁଛି, ଅପଡେଟେଡ୍ ଜିନିଷ ଦେଖିବାକୁ ଭଲ ଲାଗୁଛି, ତ ଏଭ୍ରିବଡି ଶୁଡ୍ ସେଲିବ୍ରେଟ୍ ଦାଟ ଡେ। ରେଡିଓ ଶୁଣିବା କଥା ଆଣ୍ଡ ରେଡିଓ ଆଜ୍ ଅ ମିନ୍ସ ଅଫ୍ ମାସ୍ କମ୍ୟୁନିକେସନ୍, ତାକୁ ସବୁବେଳେ ବିଲିଭ୍ କରିବା କଥା। ସୁବିଧା ବି ହେଇଗଲାଣି ଯେ ରେଡିଓ ଷ୍ଟେସନ୍ ବହୁତ ଲୋକ ଅପରେଟ୍ କରିପାରୁଛନ୍ତି। ଆଗେ ସିନା ସେଟା ସରକାର ନିୟନ୍ତ୍ରଣରେ ଥିଲା, ଏବେ ତ ସମ୍ପୂର୍ଣ୍ଣ ମୁକ୍ତ, ତେଣୁ ଏଥିରେ ବହୁତ ସୁବିଧା ହେବ ଯଦି ଲୋକ ଏସବୁ ନେଇକରି ନିଜେ ନିଜେ ହୋଲସମ୍ ଏଣ୍ଟରଟେନମେଣ୍ଟ ପାଇପାରିବେ। ରେଡିଓ ଦ୍ୱାରା କିଭଳି କ୍ରୀଡ଼ାର ପ୍ରଚାର ପ୍ରସାର ହୋଇପାରିବ ତାକୁ ମଧ୍ୟ ଆମେ ଧ୍ୟାନରେ ଦେଇକି ବିଭିନ୍ନ ସେମିନାର, କମ୍ପିଟିସନ୍ ଏବଂ ଆଲୋଚନା ଅର୍ଗାନାଇଜ୍ କରୁଛୁ, ଏବଂ ତାକୁ ନେଇକି ଏଇ ଥିମ୍କୁ ନେଇକରି ମଧ୍ୟ ଗୋଟେ ବାଲୁକା କଳା ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହୋଇଛି, ଯାହା ମେଳାର ମଧ୍ୟ ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିଛି। ଚତୁର୍ଥ ବର୍ଷରେ ପାଦ ଥାପିଥିବା ଏହି ରେଡିଓ ମେଳାକୁ ଆହୁରି ଲୋକପ୍ରିୟ କରିବା ଆୟୋଜକଙ୍କ ଲକ୍ଷ୍ୟ। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶିତ ହୋଇଛି। ଗୋଟିଏ ପଟେ ରେଡିଓ ସମାଜରୁ ହଜି ହଜି ଯାଉଥିବା ବେଳେ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି ରାଜଧାନୀ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପଠାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ଶୁଭକାନ୍ତ ପଡ଼ିଆରୀ, News18 ଓଡ଼ିଆ। ମହାଶିବରାତ୍ରି ପାଇଁ ଏବେଠାରୁ ଚଳଚଞ୍ଚଳ ଏକ ଆମର କ୍ଷେତ୍ର। ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ହେବ ଜାଗର ଯାତ୍ରା। ସେଥିପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତେ ବ୍ୟସ୍ତ। ସକାଳ 11:00 ଯାଏଁ ଚାଲିବ ସାହାଣ ମେଲା ଦର୍ଶନ, ରାତି 10:00 ଉଠିବ ମହାଦୀପ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକ ଆମର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 10:00 ଉଠିବ ମହାଦୀପ। ଭୋର 3:00 ମନ୍ଦିର ମୁଖ୍ୟଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ କରାଯିବ। ପରେ ଦିନ 11:00 ଯାଏଁ ଚାଲିବ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ। ପରେ ଠାକୁରଙ୍କ ନୀତି ପାଇଁ ଘଣ୍ଟାଏ ବନ୍ଦ ରହିବ ଠାକୁର ଦର୍ଶନ। ସନ୍ଧ୍ୟା ଧୂପ ସହ 108 କଳସ ପାଣି ଚଢ଼ାଯିବା ପରେ ଉଠିବ ମହାଦୀପ। ସକାଳ ଧୂପ ହେଇକି ଅବଢ଼ା ବାହାରିବ, ଅବଢ଼ା ବାହାରି ସାରିଲା ପରେ ଭୁବନେଶ୍ୱରୀଙ୍କ ସକାଳ ଧୂପ ହେବ। ଭୁବନେଶ୍ୱରୀଙ୍କ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ପୁଣି 1 ଘଣ୍ଟା ପାଇଁ ସାହାଣ ମେଳା ଦର୍ଶନ ଖୋଲାଯିବ। ସନ୍ଧ୍ୟା ଧୂପରେ ଯେଉଁ ପରମ୍ପରା ରହିଛି ଆମର 108 କଳସ ପାଣି ଆସିବ ମହାପ୍ରଭୁଙ୍କ ପାଇଁ। ପାଣି ଆସିସାରିଲା ପରେ ମହାଦୀପ ଉଠିବ, ତ ପାଖାପାଖି ରାତି 10:00 ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ଚାରିପାଖେ ବ୍ୟାରିକେଡ୍ କରାଯାଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଏମ୍ସିଙ୍କୁ କୁହାଯାଇଛି, GED କି କୁହାଯାଇଛି, ସେସୁକୁ କୁହାଯାଇଛି, ସମସ୍ତେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଥିଲା ସେଦିନ 7 ଦିନ କଲେକ୍ଟରଙ୍କ ମିଟିଂରେ, ତାପରେ କମିଶନର ପୋଲିସ ଯେଉଁ ନେଇଥିଲେ 9 ଦିନ ମିଟିଂରେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସବୁ ପ୍ରକାର ପୋଲିସ ସହାୟତା ଯୋଗାଇ ଦେବା ପାଇଁ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନକୁ ପ୍ରତିଶ୍ରୁତି ଦିଆହେଇଛି। ଶିବରାତ୍ରିକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସେବାୟତ, ନିଯୋଗ ଓ ଭକ୍ତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଜାଗର ଆସିଲେ ମନେ ପଡ଼ିଯାଏ କଟକ ସହରର କୁମ୍ଭାର ସାହିର କଥା, କାରଣ ଏଠାକାର କାରିଗର ଲାଗି ପଡ଼ିଥାନ୍ତି ଦୀପ ତିଆରିରେ। ଏମାନଙ୍କ ଦୀପର ଚାହିଦା ସାରା ରାଜ୍ୟରେ ରହିଛି, ତେବେ ଦିନକୁ ଦିନ ଦୀପ ତିଆରି ପାଇଁ ହେଉଥିବା ଖର୍ଚ୍ଚ କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି। ଚଳଚଞ୍ଚଳ କଟକ କୁମ୍ଭାର ସାହି ଜାଗର ଆସୁଛି, ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସାହି ଲୋକେ। ବିଭିନ୍ନ ଆକାର ସହ ରଙ୍ଗ ବେରଙ୍ଗର ଦୀପ ତିଆରିରେ କାରିଗର ବ୍ୟସ୍ତ। ଛୋଟ ଛୋଟ ଦୀପ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ଏବଂ ଢେଙ୍କାନାଳ ଆଦି ସ୍ଥାନରେ ଥିବା ଶୈବାଳୟକୁ ଯାଉଥିବା ବେଳେ ବଡ଼ ବଡ଼ ଆକର୍ଷଣୀୟ ଦୀପ ସବୁ ବିଭିନ୍ନ ଅନୁଷ୍ଠାନ ନେଉଛନ୍ତି। ଜାଗର କାମ 2 ଆଗରୁ ଆରମ୍ଭ ହେଉଛି ଆଉ। ଦୀପ 50 ଟୁ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଦୀପ କରୁଛୁ। ଆଉ ବଡ଼ ଦୀପ ଯଦି ଅର୍ଡ଼ର ଆସିଲେ ହୁଏ, ବର୍ଷ ଅର୍ଡ଼ର ଆସିନି ଆଉ। ନାଇଁ ଚାଇନା ଆସିଛି ଯେ, ଯେତେ ହେଲେ ବି ଆମ ଜିନିଷକୁ ଆଗ୍ରହ ଅଛନ୍ତି ଲୋକ। ହଁ, ମାଟି ଟିକେ ଅଧିକା ରେଟ୍ ପଡ଼ିଯାଉ, ଯାହା ବି ହେଲେ କଷ୍ଟମରକୁ କହିକିନା ଆମେ ପଇସାଟା ନେଉଛୁ ଆଉ। ବଂଶାନୁକ୍ରମିକ ଭାବେ କୁମ୍ଭାର ସାହିର କାରିଗରମାନେ ଦୀପ ଗଢ଼ି ଆସୁଛନ୍ତି। ଜାଗର ପାଇଁ ପାଖାପାଖି 2 ପୂର୍ବରୁ ଏମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଏବେ ମାଟି, ରଙ୍ଗ ଏବଂ ଅନ୍ୟ ସାମଗ୍ରୀର ଦର ଦିନକୁ ଦିନ ବଢ଼ୁଛି,
ଏହାସହ ଚାଇନାରୁ ଆସୁଥିବା କମ୍ ଦାମ୍ର ଦୀପ ମଧ୍ୟ ବଜାରରେ ବହୁଳ ଭାବେ ଚାଲୁଛି, ଯାହାକି ଏମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଏସବୁ ଭିତରେ ବି ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ଏମାନେ ଦୀପ ଯୋଗାଇଛନ୍ତି। ମାଟି କିଣା ହେଉଛି, ବାଲି କିଣା ହେଉଛି, ଜାଳ ବି କିଣା ହେଉଛି, ମାଟି ଶୁଖା ହେଇକି ଛଣା ହେଉଛି, ଛାଣିକି ଗୋଡ଼ି ତା ଦେହରେ ଦୀପ ତିଆରି କରୁଛୁ। 50 କିଲିଆ, କୁଇଣ୍ଟାଲ, 2 କୁଇଣ୍ଟାଲ ବି ହେଉଛି, ବହୁତ ଛୋଟ ଦୀପ ବି ହେଉଛି, 5 କିଲିଆ ହେଉଛି, 250, 200 ହେଉଛି। ବହୁତ ଲୋକ ବି ଆମର ଏଠି ଆସିଛନ୍ତି, ଚାଇନା ମାଲ ଟିକେ ଆସିକି ଆମ ବେପାର ଟିକେ ମାନ୍ଦା ହେଇଯାଇଛି ଆଉ। 10 କିଲିଆ, 5 କିଲିଆ, 25 କିଲିଆ, ଆଉ କିଲିକିଆ, 1/2 କିଲିଆ, 200। କେଉଁଠୁ ଆସିଥିଲେ? ଆମ ନୂଆପାଟଣା, ଭଲ ବେପାର ନେଇଥିଲି ହେଲେ ବର୍ଷ ମାନେ ଇଏ କରୁଛି ନା। ପ୍ରତିକୂଳ ପରିସ୍ଥିତିରେ ବି ପାରମ୍ପରିକ ଦୀପ ତିଆରିକୁ ଛାଡ଼ି ନାହାନ୍ତି କୁମ୍ଭାର ସାହିର କାରିଗର। ଦିନେ ଦୁଇ ଦିନ ଭିତରେ ଯାହା ସବୁ ସେମାନେ କରୁଛନ୍ତି ଦୀପ, ଅତି ସୁନ୍ଦର ଭାବରେ ସଜାଡ଼ିବା ପରେ ତାକୁ ପଠାଇ ଦିଆଯିବ ବିଭିନ୍ନ ସ୍ଥାନକୁ, ମନ୍ଦିର ଆଗରେ, ବ୍ୟବସାୟ ପ୍ରତିଷ୍ଠାନରେ। ଏଗୁଡ଼ିକ ବେଶ ଭଲରେ ଭକ୍ତମାନେ ନେବେ ଏବଂ ଜାଗର ଅମାବାସ୍ୟା ପାଳନ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।